ଅନଲାଇନ୍ ପାଠ ପ୍ରତି କ୍ରେଜ୍ କମୁଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ବି ସ୍ୱତନ୍ତ୍ର ଜେଇ ପାଇଁ ମାତ୍ର 16,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଇଞ୍ଜିନିୟରିଂ ପାଇଁ ମାତ୍ର 7,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାତ୍ର 9,000 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 27,000 ଇଞ୍ଜିନିୟରିଂ ସିଟ୍ ଏବେ ବି ଖାଲି ପଡ଼ିଛି। ରାଜ୍ୟରେ ଇଞ୍ଜିନିୟରିଂ ପ୍ରତି ବିମୁଖ ଛାତ୍ରଛାତ୍ରୀ, ଜେଇ ମେନ୍ ର୍ୟାଙ୍କ ଅନୁଯାୟୀ ବିଟେକ୍ ନାମ ଲେଖାରେ ବି ଖାଲି ପଡ଼ିଛି ହଜାର ହଜାର ସିଟ୍। ସେଥିପାଇଁ ରାଜ୍ୟରେ ଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ଚଳିତ ବର୍ଷଠାରୁ ସ୍ୱତନ୍ତ୍ର ଓଜେଇ ପ୍ରତିବର୍ଷ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟ 38,000 ସିଟ୍ରୁ ଚଳିତ ବର୍ଷ ବିଟେକ୍ ପ୍ରଥମ ପର୍ଯ୍ୟାୟରେ ମାତ୍ର 9,821 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 11,411 ଜଣ ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଆବେଦନ କରିଥିବା ବେଳେ ସରକାରୀ ଇଞ୍ଜିନିୟରିଂ କଲେଜର 4,086 ସିଟ୍ରୁ 3,978 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, ଖାଲି ପଡ଼ିଛି 108 ସିଟ୍। ସେହିପରି ଘରୋଇ କଲେଜର 32,340 ସିଟ୍ରୁ 5,843 ସିଟ୍ ପାଇଁ ନାମ ଲେଖା ହୋଇଛି, ଖାଲି ପଡ଼ିଛି 26,497 ସିଟ୍। ଫର୍ ଲାଷ୍ଟ ଫ୍ୟୁ ଇୟର୍ସ ଆମେ ଯାହା ଦେଖୁଥିଲୁ, ଓଜେଇ ଯେଉଁ ଆଡ଼ମିସନ୍ କରୁଛି ଜେଇ ମେନ୍ ଆଧାରରେ, ୟା ପରେ ବି ବହୁତ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ପର୍ଟିକୁଲାରଲି ଏବଂ କିଛି ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ବହୁତ ଇଞ୍ଜିନିୟରିଂ ସ୍ଥାନ ଖାଲି ପଡ଼ୁଛି। ଏ ବର୍ଷ ମଧ୍ୟ ଆମେ ଆମର ସବୁ ଚେଷ୍ଟା ସତ୍ତ୍ୱେ କିଛି ସିଟ୍ ଖାଲି ନିଶ୍ଚୟ ପଡ଼ିବ। ଯେମିତି ବର୍ତ୍ତମାନ ଆମର ନର୍ମାଲ ଯେଉଁ ପ୍ରୋସେସ୍ ଚାଲିଛି ଆଡ଼ମିସନ୍, ସେଥିରେ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ଅଛନ୍ତି 7,600 ଜଣ ଆଲଟମେଣ୍ଟ କରାଯାଇଛି, ଏହାର ସିଟ୍ ସଂଖ୍ୟା ହେଉଛି ପ୍ରାୟ 38,000। ଚଳିତ ବର୍ଷ ପରୀକ୍ଷା ଦେବେ 16,439 ଜଣ ଛାତ୍ରଛାତ୍ରୀ। ଆସନ୍ତା 22 ତାରିଖରେ ହେବ ସ୍ୱତନ୍ତ୍ର ଓଜେଇର ପରୀକ୍ଷା। ଦିନ 10-11 ପର୍ଯ୍ୟନ୍ତ ଅଫ୍ଲାଇନ୍ ମୋଡ୍ରେ ହେବ ପରୀକ୍ଷା। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 35 ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ କେବଳ 9 ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁଲାଇ 25 ପ୍ରକାଶ ପାଇବ ପରୀକ୍ଷା ଫଳ। ଜୁଲାଇ 27 କାଉନ୍ସିଲିଂ। 30 ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଟ୍ ଆଲଟମେଣ୍ଟ। ଆମେ ଯାହା ଦେଖୁଛୁ 16,400 ଜଣ ପ୍ରାୟ ଏଥିପାଇଁ ଆପ୍ଲାଏ କରିଛନ୍ତି। ଆମ ସିଡ୍ୟୁଲ୍ ଅନୁସାରେ 18 ପରଠୁ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ, ଏବଂ ପରୀକ୍ଷା ହେବ 22 ଦିନ ରବିବାର 10:00-11। ତାପରେ 25 ଦିନ ଆମେ ରେଜଲ୍ଟ ବାହାର କରିବୁ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ଏବଂ 30 ଦିନ ଆମେ ଫାର୍ଷ୍ଟ ରାଉଣ୍ଡ ଅଫ୍ ଆଲଟମେଣ୍ଟ ରେଜଲ୍ଟ ବାହାର କରିବୁ। 16,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଇଞ୍ଜିନିୟରିଂ ପାଇଁ ମାତ୍ର 7,650 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଏହାପରେ ବି ଚଳିତ ବର୍ଷ ରାଜ୍ୟରେ ହଜାର ହଜାର ସିଟ୍ ଫାଙ୍କା ପଡ଼ିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।